କୋହଳ ପରେ କେନ୍ଦ୍ରାପଡ଼ା ସହରରେ ସ୍ଥିତି ସୁଧୁରୁଛି। ଖୋଲିଛି ଦୋକାନ ବଜାର ସ୍କୁଲ କଲେଜ, ଲୋକ କିଣା ବିକା ବି କରିଛନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସାଧାରଣ ଜୀବନଯାତ୍ରା, ତଥାପି 144 ଧାରା ବଳବତ୍ତର ରହିଛି। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ପୋଲିସ, ପାଟ୍ରୋଲିଂ କରାଯାଉଛି। ଗତକାଲି ସନ୍ଧ୍ୟାଠାରୁ କେନ୍ଦ୍ରାପଡ଼ା ସହର କିମ୍ବା ଜିଲ୍ଲାରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। ଶାନ୍ତି ଫେରୁଥିବାରୁ କର୍ଫ୍ୟୁକୁ ହଟାଇ ଦେଇଛି ଜିଲ୍ଲା ପ୍ରଶାସନ। ଗତକାଲି ଯେଉଁ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା, ସେ ନିଷ୍ପତ୍ତିକୁ ଆମେ ସମସ୍ତେ କାର୍ଯ୍ୟକାରୀ କରିଛେ। ଆପଣମାନଙ୍କର ସମସ୍ତଙ୍କ ସହଯୋଗ ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଶାନ୍ତି ଫେରି ଆସିଛି ଏବଂ ଏ କେନ୍ଦ୍ରାପଡ଼ାର ଶାନ୍ତି ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବ ଯେ ଭାଇଚାରା ଏକ। ସର୍ବପ୍ରଥମେ ତ ମୁଁ କେନ୍ଦ୍ରାପଡ଼ାବାସୀଙ୍କ ସହ ଧନ୍ୟବାଦ ଦେବି। ସେମାନେ ଆମ ସାଙ୍ଗରେ ବହୁତ କୋପରେସନ୍ କରିଛନ୍ତି। ଆମର ଯେତେ ଏତେ ଶୀଘ୍ର ଶାନ୍ତି ଫେରି ଆସିଛୁ ଏଇଟା ଆମେ ବି ଆଶା କରୁନଥିଲୁ, କିନ୍ତୁ ଆପଣ ଦେଖୁଛନ୍ତି ପୁରା ନର୍ମାଲ ସିଚୁଏସନ୍ ହୋଇଯାଇଛି। ଆଉ ଯେମିତି କଲେକ୍ଟର କହିଲେ, ଯାହା ଯାହା ଡିସ୍କସନ୍ ହୋଇଥିଲା କାଲି ପିସ୍ କମିଟି ମିଟିଂରେ, ଏଇଟା ଯେଉଁ ଅଛି ଆରାମରେ ବସିକି ଆମେ ଯେତେ ସବୁ ବର୍ଗ ଲୋକଙ୍କ ଟାଉନ୍ରେ ଯେତେ ସମସ୍ତଙ୍କୁ ଇନଭଲ୍ଭ କରିକି କେମିତି ଗୋଟେ ଲଙ୍ଗ ସଷ୍ଟେନେବଲ୍ ସଲ୍ୟୁସନ୍ ବାହାରି ପାରିବେ ସେଇଟା ଆମର ଚେଷ୍ଟା। ଶାନ୍ତି ବଜାୟ ରଖିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶାନ୍ତି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସାମିଲ ହୋଇଥିଲେ 2 ଗୋଷ୍ଠୀର ସଦସ୍ୟ। ପ୍ରତ୍ୟେକ 3 ମାସରେ ଶାନ୍ତି କମିଟି ବୈଠକ ବସିବ ବୋଲି ନିଷ୍ପତ୍ତି ହୋଇଛି। ଯେମିତି ଆମର ସବୁବେଳେ କେନ୍ଦ୍ରାପଡ଼ାରେ ହିନ୍ଦୁ ମୁସଲିମ ଭାଇ ଭାଇ ରହୁଥିଲେ, ସେ ଭାଇଚାରାର ସେଇଟା ରହିଛି। ଆଉ ସମସ୍ତେ ମିଳିମିଶିକି ଏକ ହେଇଯାଇଛନ୍ତି। ଫେର ସେଇ ପୂର୍ବ ଦିନର ଭାଇଚାରା ଫେରି ଆସିଛି। ଆଉ ଆଗକୁ ଏଭଳିଆ ସମସ୍ୟା ହେବନି ବୋଲିକି ଆମେ ସମସ୍ତେ ଆଶା କରୁଛୁ। ଶାନ୍ତି ପାଇଁ ଯାତ୍ରା ହେବା ଆଗରୁ ସାଧାରଣ ଜନତା ଶାନ୍ତିର ଯାତ୍ରା ଆରମ୍ଭ କରିସାରିଛନ୍ତି, ତାହା ହିଁ ପ୍ରମାଣିତ କରୁଛି କେନ୍ଦ୍ରାପଡ଼ାବାସୀଙ୍କର ଶାନ୍ତି ପ୍ରତି ଅଙ୍ଗୀକାରବଦ୍ଧତା। ସେଥିରେ କୌଣସି ବାଧା ଯେତେବେଳେ ବି ଆସିବ ତାକୁ ସେମାନଙ୍କର ଦୂର କରିଦେବାର କ୍ଷମତା ସେମାନେ ବାରମ୍ବାର ପ୍ରମାଣିତ କରିଛନ୍ତି, ଆଜି ବି ପ୍ରମାଣିତ କରିଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କର ଭାଇଚାରାର ବା ସଂହତିର ପ୍ରତୀକ ହେଉଛି ଆଜିର ଶାନ୍ତି ଶୋଭାଯାତ୍ରା। ଏଇଟା କୌଣସି ଗୋଟିଏ ବ୍ୟକ୍ତିବିଶେଷର ଶାନ୍ତିର ଶୋଭାଯାତ୍ରା ନୁହଁ, ଜିଲ୍ଲା ପ୍ରଶାସନର ନୁହଁ, ବା କୌଣସି ବୁଦ୍ଧିଜୀବୀଙ୍କର ନୁହଁ, ସାମଗ୍ରିକ ଇଚ୍ଛାରେ ଏଇଟା ହେଉଛି ପରିପ୍ରକାଶ। ତେଣୁ ସ୍ୱାଭାବିକରେ କେନ୍ଦ୍ରାପଡ଼ାବାସୀ ଚାହାନ୍ତି ଶାନ୍ତି। ଶାନ୍ତି କମିଟିର ଭୂମିକା ରହିବ, ପ୍ରତି 3 ମାସରେ ଥରେ ବସିବା ଦରକାର, ଏବଂ ଯେଉଁଠି ଯାହା ସମସ୍ୟା ରହୁଛି, ବିଭିନ୍ନ ସମସ୍ୟା ରହୁଛି, ଛୋଟ ମୋଟ ସମସ୍ୟା ଯାହାକୁ ନେଇକି ଟିକେ ଟିକେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ସମାଧାନ କରିବ ଶାନ୍ତି କମିଟି। ବୁଧବାର ଶୋଭାଯାତ୍ରାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ସହରରେ ମୁହାଁମୁହିଁ ହୋଇଥିଲେ 2 ଗୋଷ୍ଠୀ। ଚାପା ଉତ୍ତେଜନା ଲାଗି ରହିବାରୁ ସହରରେ କର୍ଫ୍ୟୁ ଜାରି କରିଥିଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।